ଜଟଣୀ ତରାପୋଇରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶ୍ରୀ ରଘୁନାଥ ଜନସେବା ଟ୍ରଷ୍ଟ ପକ୍ଷରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜଟଣୀ ଅଞ୍ଚଳର ବିଶିଷ୍ଟ ଯୁବ ସମାଜସେବୀ ସୁକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ତରାପୋଇ ତଥା ଆଖପାଖ ଅଞ୍ଚଳର ଯୁବକମାନେ ଏହି ଶିବିରରେ ରକ୍ତଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ତରାବୋଇ ତଥା ଆଖପାଖ ଅଞ୍ଚଳର ଯୁବ ଏବଂ ବରିଷ୍ଠ ସମାଜସେବୀମାନେ ସହଯୋଗ କରିଥିଲେ। ସମାଜସେବୀ ସୁକାନ୍ତ ଓ ଅନ୍ୟମାନଙ୍କ କହିବା ଅନୁଯାୟୀ, ଆମେ କେବଳ ରକ୍ତ ନେଉନାହୁଁ, ବରଂ ଯାହାକୁ ରକ୍ତ ଆବଶ୍ୟକ ତାକୁ ଆମେ ରକ୍ତ ଯୋଗାଇ ଦେବୁ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା। ମୁଁ ତରାବଇର ସୁକାନ୍ତ ବିଶ୍ୱାଳ। କ'ଣ କହିବେ, ବର୍ତ୍ତମାନ ଆପଣ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛନ୍ତି, କ'ଣ ରହିଛି ଆପଣଙ୍କର? ଆପଣ ଦେଖୁଥିବେ ମିଡ଼ିଆ ଭାଇମାନେ, ରାଜ୍ୟରେ ବ୍ଲଡ଼ ବହୁତ ଅଭାବ। ସେ ଅଭାବର ଅନାଟନ ଦେଖି ଆମର ଏ ରଘୁନାଥ ଜନସେବା ଟ୍ରଷ୍ଟ ଏକ ନିଷ୍ପତ୍ତି ନେଇଛି, ପ୍ରତ୍ୟେକ ସମୟରେ ଯେଉଁ ବ୍ୟକ୍ତିଙ୍କର ଯେଉଁ ବିଶେଷର ବ୍ଲଡ଼ ଦରକାର ହେବ, ଆମେ ନିଷ୍ଠାପର ସହିତ ତା ପାଖରେ ପହଞ୍ଚିକି ତାକୁ ନିଶ୍ଚିନ୍ତ ଭାବରେ ବ୍ଲଡ଼ ଯୋଗାଇବୁ। ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ? ଆଜିର ଏ କାର୍ଯ୍ୟକ୍ରମ ହେଉଛି ଏକ ବ୍ଲଡ଼ ଡୋନେଟ୍ କ୍ୟାମ୍ପ। ଆମର ଶ୍ରୀ ରଘୁନାଥ ଜନସେବା ଟ୍ରଷ୍ଟ ତାର ସ୍ୱତନ୍ତ୍ର ଗୋଟେ ଟ୍ରଷ୍ଟ ଅଛି, ସିଏ ଆଜି ଏଠାରେ ଅନୁଷ୍ଠାନ କରିଛି ରକ୍ତ ବ୍ଲଡ଼ କ୍ୟାମ୍ପ। କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବେ ବୋଲି ଅନୁମାନ କରୁଛନ୍ତି? ଆମର ଅନୁମାନ ଅଛି 100ରୁ ଅଧିକ ହେଲା ଭଳିଆ ମଧ୍ୟ ଆଶା ଅଛି। ଦେଖାଯାଉ ପ୍ରଭୁ ଶ୍ରୀ ରଘୁନାଥ ତାଙ୍କ ଇଚ୍ଛା କେତେ ଡୋନେଟ୍ ହେଇପାରୁଛି। ମୁଁ ରଘୁନାଥ ମିଶ୍ର, ଜଣେ ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ, ଘର ଏଇ ଗାଁରେ। ଆଜି ଶ୍ରୀ ରଘୁନାଥ ଦେବ ଜନସେବା ଟ୍ରଷ୍ଟ ତରାବୋଇ ତରଫରୁ ଆମରି ଶକୁନ୍ତଳା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଶିବିରର କାର୍ଯ୍ୟକ୍ରମ 9ଟାରୁ ଆରମ୍ଭ ହେଲାଣି। ବର୍ତ୍ତମାନ ସୁଦ୍ଧା ପ୍ରାୟ 10 ଜଣ ବ୍ୟକ୍ତି ସ୍ୱେଚ୍ଛାରେ ରକ୍ତଦାନ କରିଛନ୍ତି। ମୁଁ ଭାବୁଛି ଏହା ଏକ ମହତ୍ କାର୍ଯ୍ୟ, କାରଣ ଜଣଙ୍କଠୁ ରକ୍ତ ନେଲା ପରେ ତା ଗୋଟେ ସିରିୟସ୍ ରୋଗୀର ଜୀବନ ରକ୍ଷା କରିଦେବ, ଏଥିରେ ସନ୍ଦେହ ନାହିଁ। ତାଙ୍କର ଏ କାର୍ଯ୍ୟକୁ ଆମେ ଗ୍ରାମବାସୀଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏ ତାଙ୍କର ଏହି କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ ସବୁଦିନ ପାଇଁ। ମୁଁ ତରାବୀର ପ୍ରଦୀପ କୁମାର ଦାସ, ରେଗୁଲାର ବ୍ଲଡ଼ ଡୋନର ହିସାବରେ ମୁଁ ସଦାବେଳେ ପ୍ରାୟ ବ୍ଲଡ଼ ଡୋନେଟ୍ କରେ। ଆଜିର ମୁଖ୍ୟ ହେଲା କାର୍ଯ୍ୟ ହେଲା, ଆମର ଶଙ୍କର ଭାଇ ଫୋନ୍ କରିଥିଲେ ଯେ ନାଇଁ, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତରାବୀରେ କରିବା, ବହୁତ ଦିନ ଧରି ହେଇନି ଏଠି। ଗୋଟେ କରିଥିଲୁ ଆମେ, ତାପରେ ମଝିରେ 2 3 ବର୍ଷ ଗ୍ୟାପ୍ ପରେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା। ଲକ୍ଷ୍ୟ ହେଲା ଏଇଆ ଯେ ଓଡ଼ିଶାରେ ପ୍ରାୟତଃ ବ୍ଲଡ଼ ବହୁତ ସର୍ଟେଜ୍, ମାନେ ପ୍ରତ୍ୟେକ ଦିନ କିଏ ନା କିଏ ରେଡ଼ି ଫୋନ୍ କରୁଛନ୍ତି। ବର୍ତ୍ତମାନ ବି ସୁଦ୍ଧା ବି ଜଣେ ଫୋନ୍ କରିଥିଲେ, ତାଙ୍କର ଗୋଟେ ବ୍ଲଡ଼ ଦରକାର ବୋଲି ଅର୍ଜେଣ୍ଟ। କିନ୍ତୁ ତଥାପି ଆମର ବ୍ଲଡ଼ର ଯେଉଁ ଅଭାବ ଯୋଗୁଁ ଆଜି ତଥାପି ଆମେ ଚେଷ୍ଟା କରୁଛୁ ଯେ ଆମର ଗାଁରେ ଗୋଟେ ବ୍ଲଡ଼ ଯେଉଁ ଡୋନେସନ୍ କ୍ୟାମ୍ପ କରିକି କିଛି ବ୍ଲଡ଼ ମାନେ କଲେକ୍ସନ୍ କରିବୁ। ତଥାପି ଟାର୍ଗେଟ୍ ଅଛି ଆମର 100ରୁ ଅଧିକ ବ୍ଲଡ଼ ଦେବା ପାଇଁକା। ଯାହା ହେବ ଦେଖିବା, ରଘୁନାଥ ମାନେ ଇଚ୍ଛା ଅନୁସାରେ ଯାହା ହେବ, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ। ଆଉ ଦିବାକର ମଙ୍ଗରାଜ, ଜଣେ ସମାଜସେବୀ ଜଟଣୀର, ମୋର ପରିଚୟ ହେଉଛି ଏଇଆ। ଆଜି ବଡ଼ ସୌଭାଗ୍ୟର ଦିନ, ଗୋଟେ ପବିତ୍ର ରକ୍ତଦାନ ଶିବିରରେ ଯୋଗଦାନ କରିବା। ରଘୁନାଥ ଦେବ ଜନସେବା ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଇଥିବା ରକ୍ତଦାନ ଶିବିରରେ ଆଜି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସେ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସେ ଏଇ ଆଜି ଆରମ୍ଭ ହେଇନି, ଆରମ୍ଭ ତ ଦୀର୍ଘ ଦିନ ଧରିକି ଚାଲିଛି ତାଙ୍କର ଏ ଯେଉଁ ଜନସେବା କାର୍ଯ୍ୟକ୍ରମ। ଏବଂ ଆଜିକାର ଏ ପବିତ୍ର ଦିନରେ ଏ ରକ୍ତଦାନ ଶିବିରଟି ହେଉଛି ଗୋଟେ ମହତ ଦାନ। ରକ୍ତଦାନ ମାନେ ହିଁ ହେଉଛି ମହତ ଦାନ। ଏ ମହତ ଦାନ ଉତ୍ସବରେ ଯେଉଁ ଶୁଭେଚ୍ଛୁ ବନ୍ଧୁମାନେ ଆସୁଛନ୍ତି ଏଠି ରକ୍ତଦାନ କରିବା ପାଇଁ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କ ଚାଲିବା ପଥରେ ପ୍ରଭୁ କୁସୁମ ବୃଷ୍ଟି କରନ୍ତୁ। ଏବଂ ଏ ପୁଣ୍ୟଦାନ, ଏଇ ଯେଉଁ ରକ୍ତଦାନ ହେଉଛି ପୁଣ୍ୟଦାନ, ଏ ଖାଲି ଏଇଠି ନୁହଁ, ତରାବୋଇ ନୁହଁ, ଏ ଅଞ୍ଚଳରେ ମଧ୍ୟ ଏ ଅନୁଷ୍ଠାନ ଯେଉଁଭଳି ହିସାବରେ କାର୍ଯ୍ୟ କରି କରି ଆସିଛି ଜନସେବା, ତାକୁ ତ୍ୱରାନ୍ୱିତ କରିବା ପାଇଁ ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଆଜି ଅନୁରୋଧ କରୁଛି, ଏଇଭଳି ପୁଣ୍ୟ କାମ ସେମାନେ କରନ୍ତୁ। ଖାଲି ଏଇଠି ନୁହଁ, ଜଟଣୀ ନୁହଁ, ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ, 31 ଗୋଟି ପଞ୍ଚାୟତରେ ସେ ଆରମ୍ଭ କରନ୍ତୁ ରକ୍ତଦାନ ଶିବିର। ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଏବଂ ସହଯୋଗୀ ବନ୍ଧୁମାନେ ମଧ୍ୟ ଚାହୁଁଛନ୍ତି ଏଇଭଳି ପୁଣ୍ୟ କାର୍ଯ୍ୟ କଲେ ସେମାନେ ସହଯୋଗ କରିବେ। ଯାଉ ଏ ପବିତ୍ର ଦିନରେ ଯେଉଁ ବନ୍ଧୁମାନେ ଏଠି ଉପସ୍ଥିତ ରହିଛନ୍ତି, ସହଯୋଗ କରିଛନ୍ତି ମହତ କାର୍ଯ୍ୟରେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏଇଭଳି ପୁଣ୍ୟ କାମ କରି ଏ ଅଞ୍ଚଳରେ ସୁନାମ ଅର୍ଜନ କରୁ। ମୁଁ ଏତିକି କହି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।